ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 17 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନର 21ତମ କିସ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ନଭେମ୍ବରରେ ପିଏମ୍ କିଷାନ ସମ୍ମାନ ନିଧିର 21ତମ କିସ୍ତି ଜାରି କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କାର ସିଧାସଳଖ ଆର୍ଥିକ ସହାୟତା ମିଳୁଛି ଏବଂ ପ୍ରତ୍ୟେକ କିସ୍ତି ଜାରି ହେବା ସହିତ ଲକ୍ଷ ଲକ୍ଷ କୃଷକ ଲାଭବାନ ହେଉଛନ୍ତି। କୃଷି ମନ୍ତ୍ରାଳୟ ବୟାନରେ ଜଣାଯାଇଛି ଯେ 19 ନଭେମ୍ବରରେ ହେବାକୁ ଥିବା ଏହି ଟ୍ରାନ୍ସଫର ସମ୍ପୂର୍ଣ୍ଣ ପୋର୍ଟାଲ ଆଧାରିତ ହେବ ଏବଂ କେବଳ ସେହି କୃଷକମାନଙ୍କୁ ଲାଭ ମିଳିବ ଯେଉଁମାନଙ୍କର ଜମି ରେକର୍ଡ ପିଏମ୍ କିଷାନ ପୋର୍ଟାଲ ସହିତ ଲିଙ୍କ ହୋଇଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହିତ ସିଡେଡ୍ ହୋଇଛି। ପରବର୍ତ୍ତୀ ଖବର କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଝଟକା, କାରଣ ରିଟାୟାର୍ଡ ସରକାରୀ କର୍ମୀଙ୍କ ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ। ସେପଟେ ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡ଼ିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବେ। ଏହି ଦାବି ନିଃସନ୍ଦେହରେ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ଏବେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency press information bureau ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାରପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ଏହାପରେ ପିଆଇବି ଫ୍ୟାକ୍ଟ ଚେକ୍ ରିପୋର୍ଟ କହିଛି ଯେ ସିସିଏସ୍ ପେନ୍ସନ୍ ନିୟମ 2021ର ନିୟମ 37କୁ ଏପରି ଭାବରେ ସଂଶୋଧନ କରାଯାଇଛି ଯେ ଯଦି କୌଣସି ସରକାରୀ କର୍ମଚାରୀଙ୍କୁ କୌଣସି ଭୁଲ ପାଇଁ ବହିଷ୍କାର କରାଯାଏ, ତେବେ ତାଙ୍କର ପେନ୍ସନ୍ ଏବଂ ଅନ୍ୟାନ୍ୟ ଅବସର ପରବର୍ତ୍ତୀ ସୁବିଧା ବାଜ୍ୟାପ୍ତ କରାଯିବ। ଏହା ବ୍ୟତୀତ ଡିଏ ବୃଦ୍ଧି କିମ୍ବା ବେତନ କମିଶନର ଲାଭ ସାଧାରଣ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଭେଣ୍ଟିଲେଟରରେ ହ୍ୟୁମାନ ସାଗର, କାନ୍ଦି କାନ୍ଦି ସହାୟତା ଲୋଡ଼ିଲେ ମା। ସେପଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର କିଡନୀ ଏବଂ ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକରୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଏହି ସମୟରେ ପୁଅର ଚିକିତ୍ସା ପାଇଁ ସହାୟତା ଦେବାକୁ ତାଙ୍କ ମା ଆକୁଳ ନିବେଦନ କରିଛନ୍ତି। ସେ କହିଛନ୍ତି, ମୋ ପୁଅ ଭେଣ୍ଟିଲେଟର ଅଛି, ଦୟାକରି ମୋ ପୁଅକୁ ବାହାରକୁ ନେଇ ଚିକିତ୍ସା କରନ୍ତୁ ବୋଲି ସେ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଅପରାହ୍ନ 1:10ରେ ହ୍ୟୁମାନ ସାଗରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର ଦେଶର ଯୁବକମାନଙ୍କ ପାଇଁ ବଡ଼ ଖବର, କାରଣ ଅଷ୍ଟମ ପଢ଼ିଥିଲେ ପାଇବେ ଆର୍ମି ଚାକିରି। ଭାରତୀୟ ସେନାରେ ବାହାରିଲା ବଡ଼ ନିଯୁକ୍ତି। ନଭେମ୍ବର 15ରୁ ଦେଶର 22ଟି ରାଜ୍ୟ ଓ ଅନେକ କେନ୍ଦ୍ର ଶାସିତ ଅଞ୍ଚଳରେ ଟେରିଟୋରିଆଲ ଆର୍ମି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତିରେ ଯୁବକମାନଙ୍କୁ ସୈନିକ, ଡିଜି, ସୈନିକ କ୍ଲର୍କ ଓ ଅନ୍ୟାନ୍ୟ ଅନେକ ଟ୍ରେଡ୍ରେ ସୁଯୋଗ ମିଳିବ। ବିଶେଷ କଥା ହେଉଛି ଏଥର ମୋଟ 1500ରୁ ଅଧିକ ପଦବୀରେ ନିଯୁକ୍ତି କରାଯାଇଛି, ଯାହାଫଳରେ ବହୁ ସଂଖ୍ୟକ ଯୁବକମାନଙ୍କ ଚୟନର ସମ୍ଭାବନା ବୃଦ୍ଧି ପାଇବ। ଚୟନିତ ପ୍ରାର୍ଥୀମାନଙ୍କୁ ସମଗ୍ର ଦେଶର ବିଭିନ୍ନ ୟୁନିଟ୍ରେ ନିଯୁକ୍ତି କରାଯିବ। ଏପଟେ କୁହାଯାଉଛି ଟେରିଟୋରିଆଲ ଆର୍ମିର ଏହି ନିଯୁକ୍ତି ସେହି ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି ଯେଉଁମାନେ ସେନାରେ ଯୋଗ ଦେଇ ଦେଶର ସେବା କରିବାକୁ ଚାହାନ୍ତି। ଏହି ନିଯୁକ୍ତି ସେମାନଙ୍କୁ ସେନାରେ ଅଂଶ ହେବାର ସୁଯୋଗ ଦେବ। ପରବର୍ତ୍ତୀ ଖବର ବିଜେପିର ବଡ଼ କାର୍ଯ୍ୟାନୁଷ୍ଠାନ, 3 ନେତା ଦଳରୁ ନିଲମ୍ବିତ। ସେପଟେ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ବିପୁଳ ବିଜୟ ହାସଲ କରିଛି। ଏହି ବିପୁଳ ବିଜୟ ପରେ ବିଜେପି ଆଭ୍ୟନ୍ତରୀଣ ବିରୋଧୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଜେପି ବିହାରର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ 3 ଜଣ ପ୍ରମୁଖ ନେତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରିଛି। ବିଜେପି କହିଛି ଯେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବ୍ୟୁରୋକ୍ରାଟ ଆର୍.କେ. ସିଂହ ସମ୍ପ୍ରତି ତାଙ୍କ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଖବରରେ ଥିଲେ। ଏକ ବିବୃତ୍ତି ଦେଇ ସେ ନୀତିଶ କୁମାର ସରକାରଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସରକାରଙ୍କ ଉପରେ 62 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଥିଲେ। ସେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ହତ୍ୟାକାରୀ ମଧ୍ୟ କହିଥିଲେ। ଏହା ବିଜେପି ଏବଂ ଜେଡିୟୁ ଉଭୟଙ୍କର ଛବିକୁ ଖରାପ କରିଥିଲା। ହେଲେ ଆର୍.କେ. ସିଂହ 2013ରେ ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ଆହୁରି ବଢ଼ିଲା ମୋହନଙ୍କ ଲୋକପ୍ରିୟତା, ନୂଆପଡ଼ା ବିଜୟ ବିଜେପିକୁ ଦେଲା ବୁଷ୍ଟର ଡୋଜ। କାରଣ ବିହାରରେ ଧର୍ମେନ୍ଦ୍ର, ନୂଆପଡ଼ାରେ ମନମୋହନଙ୍କ ଗୋଟି ଚାଳନାରେ ବିଜୟ ମୁକୁଟ ପିନ୍ଧିଛି ବିଜେପି। ବିହାର ଫଳାଫଳ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ନୂଆ ରଣନୀତିକାର ଭାବେ ସାମ୍ନାକୁ ଆଣିଛି। ଅନ୍ୟପଟେ ଉପନିର୍ବାଚନ ଫଳାଫଳ ମନମୋହନଙ୍କୁ ଯେତିକି ଉତ୍ସାହିତ କରିଛି, ଏହାର ସଫଳତା ଯେପରି ନୂଆପଡ଼ାରେ ଅଟକି ନଯିବ ତାହା ସେତିକି ଚ୍ୟାଲେଞ୍ଜମୟ ହୋଇଛି। ନୂଆପଡ଼ା ଦଖଲ କରିଛି ବିଜେପି। ବିଜେଡି ଗଡ଼କୁ ଭାଙ୍ଗିଛନ୍ତି ମୋହନ ମନମୋହନଙ୍କ ଯୋଡ଼ି। ଲୋକପ୍ରିୟତାର ପରୀକ୍ଷା ଦେଇ ଆହୁରି ଲୋକପ୍ରିୟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀଙ୍କ ସବୁ ଅଙ୍କ ରଣନୀତିକୁ ମାତ୍ ଦେଇ ରେକର୍ଡ ବିଜୟର ସୂତ୍ରଧର ସାଜିଛନ୍ତି ଏହି ଯୋଡ଼ି। ନୂଆପଡ଼ା ମୋହନଙ୍କ କାମରେ ମୋହର ମାରିଛି ଏବଂ ମନମୋହନଙ୍କ ସାଂଗଠନିକ ଦକ୍ଷତାକୁ ସାର୍ଟିଫିକେଟ୍ ଦେଇଛି। ମୋହନଙ୍କ ନେତୃତ୍ୱରେ ପ୍ରଥମ ନିର୍ବାଚନରେ ସଫଳତା ପାଇଛି ବିଜେପି। ତେବେ ଏହି ବିଜୟ ଧାରାକୁ ବଜାୟ ରଖିବା ବଡ଼ ଚ୍ୟାଲେଞ୍ଜ। ଆଉ ସେପଟେ ନୂଆପଡ଼ାରେ ପଦ୍ମ ଫୁଟାଇଥିବା ଜୟ ଢୋଲକିଆଙ୍କ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ଉତ୍ସବ ପାଳନ ହୋଇଛି। ବିଜୟ ଉତ୍ସବରେ ନବୀନଙ୍କ ବେଇମାନ ଉପାଖ୍ୟାନର ଜବାବ ଦେଇଛନ୍ତି ମୋହନ। ପରବର୍ତ୍ତୀ ଖବର, ଜୁନରେ 12 ଦିନ ବ୍ୟାଙ୍କ ବନ୍ଦ, ହଲିଡେରେ ନୋଟ ପରିବର୍ତ୍ତନ ହେବ ନାହିଁ, ଆରବିଆଇର ଛୁଟି ତାଲିକା। ସେପଟେ ଚଳିତ ବର୍ଷ ମଇ ମାସରେ 2000 ଟଙ୍କିଆ ନୋଟ ବନ୍ଦ ଘୋଷଣା କରିଛି ଆରବିଆଇ। ନୋଟ ବନ୍ଦ ବାର୍ତ୍ତା ଲୋକମାନଙ୍କୁ ଚକିତ କରୁଥିଲା ବେଳେ ଡିସେମ୍ବର ମାସ ସୁଦ୍ଧା ସମୟ ଦିଆଯିବା ଲୋକମାନଙ୍କ ଭିତରେ କୋଳାହଳ ସୃଷ୍ଟି କଲେଣି। ଆରବିଆଇ ଯେଉଁ ଜନସାଧାରଣଙ୍କ ବ୍ୟାଙ୍କରେ ଖାତା ନାହିଁ, ସେମାନେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଯେକୌଣସି ସ୍ଥାନୀୟ ବ୍ୟାଙ୍କରେ 20,000 ଯାଏଁ ପରିବର୍ତ୍ତନ କରିପାରିବେ ବୋଲି କୁହାଯାଇଥିଲା। ତେବେ ଆସନ୍ତା ଜୁନ୍ ମାସରେ ଯେଉଁମାନେ 2000 ଟଙ୍କିଆ ନୋଟ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ଏକ ବଡ଼ ଖବର। ଆସନ୍ତା ଜୁନ୍ ମାସରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ହଲିଡେରେ ପରିବର୍ତ୍ତନ ହୋଇପାରିବ ନାହିଁ ନୋଟ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି ଏବଂ ତାହାକୁ ଜୁନ୍ ମାସରେ ବଦଳାଇବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ପରବର୍ତ୍ତୀ ଖବର, ରାଜ୍ୟର ସବୁ ବନ୍ଦରରେ ରହିବ କୋଷ୍ଟ ଗାର୍ଡ। ଏନେଇ ସୂଚନା ଦେଇଛନ୍ତି coast guard IG Iqbal Singh Chauhan. Gopalpur ବନ୍ଦରରେ କୋଷ୍ଟଗାର୍ଡ ସିପ୍ ମୁତୟନ ହେବ। ପାରାଦୀପ ବନ୍ଦରରେ କୋଷ୍ଟଗାର୍ଡ ସିପ୍ ସଂଖ୍ୟା ବଢ଼ିବ। ଗୋପାଳପୁର ଓ ଧାମରା ବନ୍ଦରରେ ଜେଟି ଓ କୋଷ୍ଟଗାର୍ଡ ଶାଖା ଖୋଲିବ। ଧାମରା ବନ୍ଦରରେ କୋଷ୍ଟଗାର୍ଡର ଡ୍ରୋନ୍ ୟୁନିଟ୍ ରହିବ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଛି। ସୂଚନା ମୁତାବକ, ଆଜି ପାରାଦୀପ ଗଭୀର ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା 2 ଦିନିଆ ମକ୍ ଡ୍ରିଲ୍। ଏହି ମକ୍ ଡ୍ରିଲ୍ କୋଷ୍ଟଗାର୍ଡ ପକ୍ଷରୁ ଆୟୋଜିତ କରାଯାଇଥିଲା। ଗଭୀର ସମୁଦ୍ରରେ ପରାକ୍ରମ ଦେଖାଇଛି ଇଣ୍ଡିଆନ କୋଷ୍ଟଗାର୍ଡ। ଭାରତୀୟ ଜଳସୀମାକୁ କିପରି 24 ଘଣ୍ଟା ସୁରକ୍ଷା ଦିଆଯାଉଛି ତାହା ସାରା ଦେଶ ଦେଖିଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଟିଟି ପରୀକ୍ଷା ଫଳ। ସ୍ୱତନ୍ତ୍ର ଓଟିଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ। 48,153 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାସ କରିଛନ୍ତି। ଗତ ସେପ୍ଟେମ୍ବର 27 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହୋଇଥିଲା। ଉଭୟ ପେପର 1 ଓ ପେପର 2ରେ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ବୋର୍ଡ ୱେବସାଇଟ୍ www.bseodisha.nic.inରେ ରେଜଲ୍ଟ ଉପଲବ୍ଧ। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏଥର ଓଟିଟି ପରୀକ୍ଷା ଦୁଇଥର ବାତିଲ ହୋଇଥିଲା ଏବଂ ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ଚର୍ଚ୍ଚାରେ ଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ଲିକ୍ ମାଧ୍ୟମରେ ପରିଷଦର ଉପସଭାପତିଙ୍କ ସମେତ ଅନେକ ଅସାଧୁ କର୍ମଚାରୀ ଓ ଶିକ୍ଷକ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, କଟକରେ ଡରାଇଲାଣି ଜଣ୍ଡିସି। ରାଜଧାନୀରେ 677 ଡେଙ୍ଗୁ ରୋଗୀ ଚିହ୍ନଟ। ବର୍ତ୍ତମାନ କଟକ ମହାନଗର ନିଗମର କଦମ ଏ ରସୁଲ ଗଳିରେ ଥିବା ବ୍ରାହ୍ମଣ ସାହିରେ ବ୍ୟାପିଛି ଜଣ୍ଡିସି, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। 20ରୁ ଅଧିକ ଲୋକ ଜଣ୍ଡିସିରେ ଆକ୍ରାନ୍ତ ହେଲେଣି। ଦୂଷିତ ପାଣି, ଡ୍ରେନ୍ ସଫାର ଅବହେଳା ଯୋଗୁଁ ଜଣ୍ଡିସି ବ୍ୟାପୁଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ରୋଗ କମିଛି। ଆଉ ଅନ୍ୟପଟେ ସହରାଞ୍ଚଳ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ କହୁଛି, ଜାନୁଆରୀରୁ ନେଇ ଚଳିତ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 320 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଜଣେ ରୋଗୀ ଠାବ ହୋଇଛନ୍ତି। ସେଥିମଧ୍ୟରେ ପଟିଆ, ନୂଆପଲ୍ଲୀ, ପ୍ରଶାନ୍ତି ବିହାର, ଶହୀଦନଗର, ସାଲିଆସାହି, ଶିଖରଚଣ୍ଡୀ ନଗର ହଟସ୍ପଟ ଭାବେ ଗଣାଯାଉଛି। ଏହିସବୁ ଅଞ୍ଚଳରେ ଅଧିକ ରୋଗୀ ରହିଛନ୍ତି। ଏହାକୁ ମିଶାଇ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ 677 ରୋଗୀ ଠାବ କରାଗଲାଣି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ ସେବା। ଏବେ ଭାରତ ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସମାନଙ୍କରେ ନୂଆ ପାସପୋର୍ଟ ତଥା ରିନ୍ୟୁଆଲ ନିମନ୍ତେ ଏବେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି ହେବ। ବିଦେଶ ଯାତ୍ରା ଅଥବା ପରିଚୟ ପ୍ରମାଣ ରୂପେ ପାସପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହାକୁ ଅଧିକ ସୁରକ୍ଷିତ ଓ ଟେକ୍ନିକାଲ ଉନ୍ନତ କରିବା ପାଇଁ ଭାରତ ସରକାର ପାସପୋର୍ଟ ସେବା ପ୍ରୋଗ୍ରାମ V2.0 ଲାଗୁ କରିଛନ୍ତି। ପୁରୁଣା ପାସପୋର୍ଟ ଏହାର ଏକ୍ସପାୟରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ ଓ ପୂର୍ବ ଭଳି ଉପଯୋଗୀ ହେବ। ତେବେ ପାସପୋର୍ଟର ବୈଧତା ସମାପ୍ତ ହେବା ପରେ ଅଥବା ନୂଆ ଆବେଦନ ସ୍ଥିତିରେ ଆପଣଙ୍କୁ କେବଳ ଚିପ୍ ଯୁକ୍ତ ଇ ପାସପୋର୍ଟ ମିଳିବ। ତେବେ ନୂଆ ପାସପୋର୍ଟ କରିବା ପାଇଁ ଅଲଗା ଫର୍ମ ଅଥବା ବିକଳ୍ପ ବାଛିବାକୁ ପଡ଼ିବ ନାହିଁ। ଆବେଦନ ସମୟରେ ସିଷ୍ଟମ ନିଜକୁ ନିଜେ ଇ ପାସପୋର୍ଟ ବିକଳ୍ପ ଲାଗୁ କରିଦେବ। ସରକାରଙ୍କ କହିବା କଥା ହେଉଛି, ଏହି ପରିବର୍ତ୍ତନ ପାସପୋର୍ଟକୁ ଆହୁରି ସୁରକ୍ଷିତ ଓ ଯାତ୍ରୀଙ୍କ ଇମିଗ୍ରେସନ ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ହେବ। ନୂଆ ଇ ପାସପୋର୍ଟ କଭରରେ ଏକ ଛୋଟ ଗୋଲ୍ଡେନ କଲର ଚିପ୍ ଲଗା ମିଳିବ। ଏହି ଚିପ୍ର RFID technology ପାସପୋର୍ଟଧାରୀଙ୍କ biometric data, photo ଓ ଅନ୍ୟ ବ୍ୟକ୍ତିଗତ ସୂଚନା ସୁରକ୍ଷିତ ରୂପେ ସଂଗୃହୀତ ରହିବ। ଏହାଦ୍ୱାରା ନକଲି ପାସପୋର୍ଟ ସମ୍ଭାବନା ହ୍ରାସ ହେବା ସହିତ ଅନ୍ତର୍ଜାତୀୟ ଟ୍ରାଭେଲ କାଳରେ ଦ୍ରୁତ ଭେରିଫିକେସନ ହେବ। ପରବର୍ତ୍ତୀ ଖବର, ଲାଲକିଲ୍ଲା ବ୍ଲାଷ୍ଟରେ ସମ୍ପୃକ୍ତି 4 ଡାକ୍ତରଙ୍କ ପଞ୍ଜୀକରଣ ବାତିଲ କଲା NMC। ସେପଟେ ଦିଲ୍ଲୀ ବିସ୍ଫୋରଣରେ ସାମିଲ ଥିବା 4 ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଉ ଡାକ୍ତରୀ ଅଭ୍ୟାସ କରିପାରିବେନି ଏମାନେ, କାରଣ ଜାତୀୟ ମେଡିକାଲ କମିଶନ ନିଜ ସରକାରୀ ରେଜିଷ୍ଟରରୁ ସେମାନଙ୍କ ନାଁ କାଟି ଦେଇଛି। ଦିଲ୍ଲୀ ବିସ୍ଫୋରଣ ପରେ ବେଆଇନ କାର୍ଯ୍ୟକଳାପ ତଥା UAPA ଆଇନ ଅନୁଯାୟୀ ମାମଲା ରୁଜୁ ହେବା ପରେ ଜାତୀୟ ମେଡିକାଲ କମିଶନ ଶୁକ୍ରବାର ରେଜିଷ୍ଟରରୁ doctor Muzaffar Ahmad, doctor Adil Ahmad Rather, doctor Muzammil Shakeel ଏବଂ ଡକ୍ଟର ଶାହିନୀ ସହିଦଙ୍କ ନାଁକୁ ହଟାଇ ଦେଇଛି। କମିଶନଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଡାକ୍ତରମାନେ ନା ଅଭ୍ୟାସ କରିପାରିବେ ନା କୌଣସି ରୋଗୀଙ୍କ ଚିକିତ୍ସା କରିପାରିବେ। ଦିଲ୍ଲୀ ବୋମା ବିସ୍ଫୋରଣରେ ସମ୍ପୃକ୍ତ ଏହି ଆତଙ୍କବାଦୀ ଡାକ୍ତରମାନେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ ପୁଣି ଥରେ ଡାକ୍ତର ହୋଇପାରିବେ ନାହିଁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ତେଣୁ ଏବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର ବିଷୟରେ। କାରଣ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,27,850 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,17,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,27,850 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,17,200 ଟଙ୍କାକୁ ପହଞ୍ଚିଛି। ଏଥିସହିତ ଆଜି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,280 ଟଙ୍କା ରହିଥିଲା ବେଳେ ଗତକାଲି 96,470 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ମୂଲ୍ୟ ଆଜି କେଜି ପିଛା 100 ଟଙ୍କା ବୃଦ୍ଧି ପାଇ 1,83,100 ଟଙ୍କା ହୋଇଛି।